କାଲି ବି ସମ ହସ୍ପିଟାଲରୁ ଆସିଛନ୍ତି, କିମ୍ସରୁ ବି ଆସିଛନ୍ତି, ଆଉ ମୋତେ ଦେଖା କରିକି ମୋଠାରୁ ମେଡ଼ିସିନ୍ ନେଇକି ଯାଇଛନ୍ତି ସାର୍। ସାର୍ ଏଇଥିରେ ତ ପ୍ରାୟ ସମସ୍ତ ପ୍ରକାର ରୋଗ ଜାଣିହେବ, ଖାଲି ଦୋଷଟା ଆମେ ଜାଣିବା, କିନ୍ତୁ ସବୁ ପ୍ରକାର ସିମ୍ପଟମ୍ ଜାଣିବା ସମ୍ଭବ ନୁହଁ। କିନ୍ତୁ କେଉଁ ଦୋଷ ଅଛି ସେ ଦୋଷ ଜାଣିଲେ ସେ ଦୋଷର ରୋଗ ଗୁଡ଼ାକ ଜାଣିହେବ। ତ ଜଣଙ୍କୁ ମୁଣ୍ଡ ଦରଜ ହେଉଛି ବୋଲେ ତିନି ପ୍ରକାର ଦୋଷରୁ ପେନ୍ ହୋଇପାରେ। ତମେ ନାଡ଼ି ଦେଖିଲେ ଜାଣିବା ଯେ କେଉଁ ଦୋଷରୁ ସେ ମୁଣ୍ଡଟା ଦରଜ ହେଉଛି, ସେ ଅନୁସାରେ ମୂଳତତ୍ତ୍ୱକୁ ନେଇକି ଚିକିତ୍ସା କରିବା ବଲେ ସକ୍ସେସ୍ ହୋଇପାରିବ। ମୁଁ ପାର୍ଥବ ସାହୁ, ମୁଁ ହେଉଛି ଟ୍ରାଡ଼ିସନାଲ୍ ପାରମ୍ପରିକ ଚିକିତ୍ସକ। ମୋର ଅରିଜିନ୍ ଗାଁ ହେଉଛି ଚହ ଗାଁ। ମୁଁ ବର୍ତ୍ତମାନ ଭବାନୀପାଟଣା ଏରିଗେସନ୍ କଲୋନୀରେ ମୋର କ୍ଲିନିକ୍ ଅଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ସାର୍ ଏଇଟା ହେଉଛି ଟ୍ରାଡ଼ିସନାଲ୍ ଋଷି ପରମ୍ପରା ଅନୁସାରେ ଚାଲି ଆସିଛି। ଏଇଟା ଆମ ବାପା ଅଜାଙ୍କ ଠାରୁ ଶିଖିଛୁ। ଯେଉଁଭଳିଆ ବାତ ପିତ କଫ ତିନି ଦୋଷକୁ ଏଇ ନାଡ଼ି ମାଧ୍ୟମରେ ଦେଖିକି ସେ ଦୋଷ ଅନୁସାରେ କେଉଁ ଦୋଷରୁ କେଉଁ ରୋଗ ହୁଏ ତା'ର ଗ୍ରୁପିଂ ଥାଏ, ସେ ଗ୍ରୁପ୍ ଅନୁସାରେ ଚିକିତ୍ସା କରାଯାଏ। ଯେମିତିକି ଜଣେ ଲୋକ କଫ ରୋଗରେ ପୀଡ଼ିତ ଅଛି, ତା'ର ରେସ୍ପିରେସନ୍ ଡିସଅର୍ଡ଼ର୍ ରେସ୍ପିରେସନ୍ ସମ୍ବନ୍ଧ ରୋଗରେ ପୀଡ଼ିତ ଅଛି, ବାତ ରୋଗରେ ଯାହା କିଛି ଦରଜ ଆଣ୍ଠୁ ଗଣ୍ଠି ଅଣ୍ଟା ଏ ଭିନ୍ନ ଭିନ୍ନ ରୋଗରେ ପୀଡ଼ିତ ହେଲେ ବାତ ନାଡ଼ି ଚାଲିବ, ପିତ୍ତ ନାଡ଼ିରେ ବାକି ଆମେ ସାଂଘାତିକ ରୋଗ ଗୁଡ଼ାକ ଯେଉଁଟା ଦେଖୁଛୁ, ଯେଉଁଟାକି କୋଲେଷ୍ଟ୍ରୋଲ, ତାପରେ ଆମର ସୁଗର ହେଲା, କ୍ୟାନ୍ସର ହେଲା, ତାପରେ ଭିନ୍ନ ଭିନ୍ନ ଯେଉଁ ସାଂଘାତିକ ରୋଗ ଗୁଡ଼ାକ ଯେଉଁ ଟ୍ୟୁମର ହେଲା, ଏଗୁଡ଼ାକ ସବୁ ପିତ୍ତ ଇନବାଲାନ୍ସରେ ଆସିବ। ମୁଁ ବହୁତ ଛୋଟବେଳୁ ଏକା ଏଇସବୁ ଜିନିଷରେ ମୋର ରୁଚି ଥିଲା, ତ ମୋର ବଡ଼ ବାପାଙ୍କ ସହିତ ଯାଉଥିଲି, ବାପାଙ୍କ ସହିତ ଯାଉଥିଲି ଜଙ୍ଗଲରେ ଭିନ୍ନ ଭିନ୍ନ ଜଡ଼ିବୁଟି ଚେରିମୂଲି ଆଣୁଥିଲୁ, ନିଜେ କିଛି ଔଷଧ ମଧ୍ୟ ରିସର୍ଚ୍ଚ କରୁଥିଲୁ, ଯେଉଁଟାକି ଏଣ୍ଡୁଅ ଆଉ ଗୋଟେ ବେଛୁକୁ ମଧ୍ୟ ଯୁଦ୍ଧ କରୁଥିଲୁ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ। ତାପରେ ଏଣ୍ଡୁଅକୁ ଯଦି ସେ ବେଛୁଟା କଣ୍ଟିଆ ମାରିବ, କଣ୍ଟା ମାରିବ, ତାହେଲେ ସେ ଏଣ୍ଡୁଅ ଯାଇକି କେଉଁ ଚେର ଚବଉଥିଲା ସେଗୁଡ଼ାକ ମୋ ବଡ଼ ବାପାଙ୍କ ଠାରୁ ଆମେ ଯାଇକି ସେଗୁଡ଼ାକ ବେଛୁ ଔଷଧ ବି ଛିକୁଥିଲୁ। ମୁଁ 2002 ଆଜିକୁ 25 ବର୍ଷ ପ୍ରାୟ ହେଲାଣି ଏଇ ଔଷଧରେ ଜଡ଼ିତ ଅଛି। ସାର୍ ଏଇଥିରେ ତ ପ୍ରାୟ ସମସ୍ତ ପ୍ରକାର ରୋଗ ଜାଣିହେବ, ଖାଲି ଦୋଷଟା ଆମେ ଜାଣିବା, କିନ୍ତୁ ସବୁ ପ୍ରକାର ସିମ୍ପଟମ୍ ଜାଣିବା ସମ୍ଭବ ନୁହଁ। କିନ୍ତୁ କେଉଁ ଦୋଷ ଅଛି ସେ ଦୋଷ ଜାଣିଲେ ସେ ଦୋଷର ରୋଗ ଗୁଡ଼ାକ ଜାଣିହେବ। ତ ଜଣଙ୍କୁ ମୁଣ୍ଡ ଦରଜ ହେଉଛି ବୋଲେ ତିନି ପ୍ରକାର ଦୋଷରୁ ପେନ୍ ହୋଇପାରେ। ତମେ ନାଡ଼ି ଦେଖିଲେ ଜାଣିବା ଯେ କେଉଁ ଦୋଷରୁ ସେ ମୁଣ୍ଡଟା ଦରଜ ହେଉଛି, ସେ ଅନୁସାରେ ମୂଳତତ୍ତ୍ୱକୁ ନେଇକି ଚିକିତ୍ସା କରିବା ବଲେ ସକ୍ସେସ୍ ହୋଇପାରିବ। ସାର୍ ଅଗ୍ନିବେଶ ଚିକିତ୍ସା, ଅଗ୍ନିବେଶ ଗୋଟେ ଋଷିଙ୍କ ନାଁ, ସେ ଋଷିଙ୍କ ଅନୁସାରେ ମୋର କ୍ଲିନିକ୍ର ନାଁ ହେଉଛି ଅଗ୍ନିବେଶ। ସାର୍ କ୍ୟାନ୍ସର ହେଉଛି ପୁରୁଣା ଘା ଆକାରରେ ଆମେ ପୂର୍ବରୁ ଚିକିତ୍ସା କରୁଥିଲୁ ସାର୍, ଯେତେବେଳେ ଆମର କ୍ୟାନ୍ସର ପ୍ରାୟ କିଛି ଆଇଡ଼ିଆ ନଥିଲା ମୋର ବାପା ବାଜାଙ୍କ ଅଧୀନରେ, କାହିଁକି ହେଲେ ପଚା ଘା ସଢ଼ା ଘା ଏହି ହିସାବରେ ଆମେ ଚିକିତ୍ସା କରୁଥିଲୁ। ଏବେ ଆମେ ଜାଣୁଛୁ ଯେ ସେଇଟା ଗୋଟେ କ୍ୟାନ୍ସର ରୋଗ ବୋଲି, ଦୀର୍ଘ ଏବେ ଦିନ ହେଲାଣି ଆମେ ଟିକେ ପଢ଼ାଲେଖା ହେଲା ପରେ ଏ ଜିନିଷ ଆଇଡ଼ିଆ ହେଲା ଯେ ଏଇଟା କ୍ୟାନ୍ସର ରୋଗ ବୋଲିକିରି। ଗାଈମାନଙ୍କୁ ମଧ୍ୟ କ୍ୟାନ୍ସର ହୋଇକି ପୋକ ହୋଇଥିଲେ ବି ସେ ପୋକକୁ ବି ଆମେ ମେଡ଼ିସିନ୍ ମାଧ୍ୟମରେ ବାହାର କରିକି ସେଇ ଘାକୁ ବି ଶୁଖେଇକି ଭଲ କରିଛୁ ଗାଈକୁ। ସେଠି ଆମର ହାର୍ଟର ଯେଉଁ ବ୍ଲଡ଼୍ଟା ପମ୍ପିଂ କରେ, ପମ୍ପିଂ କଲେ ଭିନ୍ନ ସିରା ପ୍ରସିରାକୁ ଯାଇଥାଏ। ଏଠାରେ ଯେଉଁ ନାଡ଼ିକୁ ଯେଉଁ ସ୍ପଟରେ ଦେଖାଯାଏ ସେ ତିନିଟା ଦେବୀଙ୍କର ବାସସ୍ଥାନ ରହେ, ଇରା, ପିଙ୍ଗଲା ଓ ସୁଷୁମ୍ଲା, ବାତ ପିତ କଫ ଏ ତିନି ଦେବୀଙ୍କର ଯେଉଁ ବାସସ୍ଥାନ ଥାଏ ସେଠାରେ ମନ ଧ୍ୟାନ ଚିତ୍ତ ଧ୍ୟାନ ଦେଇକି ଯଦି କରିବେ କେଉଁଠିରେ କେତେ ପରିମାଣରେ ତା'ର ବିଟିଂ ଆସିବା କଥା ନର୍ମାଲ ଲୋକର, ଆଉ ଗୋଟେ ରୁଗ୍ନର କେଉଁ ଟାଇପ୍ର ବିଟିଂ ଆସିବା କଥା, ଏଇସବୁ ଜିନିଷରେ ଟିକେ ଆମର ଏକ୍ସପିରିଏନ୍ସରୁ ନଲେଜ୍ ପ୍ରାପ୍ତ ହୁଏ। ମୁଁ ମ୍ୟାକ୍ସିମମ୍ 15-30 ସେକେଣ୍ଡ ଭିତରେ ଜାଣିପାରିବି ସାର୍। ସାର୍ କ୍ୟାନ୍ସର ପାଇଁ ସଞ୍ଜୀବନୀ ବୋଲି ଗୋଟେ ମୁଁ ମେଡ଼ିସିନ୍ ତିଆରି କରେ, ଯେଉଁଟାକି ବହୁତ ହାଇ କ୍ଲାସ୍ ରିଜଲ୍ଟ ବି ଅଛି, ଆଉ ବହୁତ ଲୋକ ଏଠାରେ ଭଲ ହୋଇକି ଉପକାର ବି ପାଇଲେଣି। ମୋ ପାଖକୁ ବହୁତ ଫିଡ଼ବ୍ୟାକ୍ ଦେବା ପାଇଁ ବି ଲୋକ ଆସନ୍ତି। ସାର୍ ମିନିମମ୍ 1000 ଲୋକ ଭଲ ହେଲେ ସାର୍, ଏଇ ବର୍ଷେ 2 ବର୍ଷ ଭିତରେ ଏକା। ହଁ, ଔଷଧ ଅଛନ୍ତି ମୋର ପାଖରେ, ସମସ୍ତ କଷ୍ଟମର କୌଣସି ମୋ ରିଭ୍ୟୁ ବି ଦେଖନ୍ତୁ, ସେମାନେ କିଏ ବି ଆପଣ କମ୍ପ୍ଲେନ୍ କରିବେନି ଯେ ମୋ ମେଡ଼ିସିନ୍ ଭଲ ହୋଇନି ବୋଲିକିରି। ସାର୍ ପାଇଲ୍ସ ଅର୍ଶ ମୋ ପାଖରେ ମାତ୍ର 72 ଘଣ୍ଟା ଭିତରେ ଯେକୌଣସି ଖତରନାକ ପାଇଲ୍ସ ହେଲେ ବି ଶାନ୍ତ କରାଇ ଦେଇପାରିବି ସାର୍। ସାର୍ କ୍ଲିଅର୍ ନୁହଁ, ଯେଉଁ ରୋଗର ପୀଡ଼ାଟା ଆଉଟ୍ ହୋଇଯିବ ପୁରା ସମ୍ପୂର୍ଣ୍ଣ, ଆମେ ଯେମିତି ମାସ ମାସ ଚିକିତ୍ସା ମୋ ପାଇଁ ଦରକାର ପଡ଼ିବନି। ଯେତେ ପୁରୁଣା ହେଉ ମୋ ପାଖରେ ତା'ର ବହୁତ ସାରା ସାଧନ ଅଛି ଚିକିତ୍ସା, ହଁ, ଯାହା ଚିକିତ୍ସା କରିବାର ବହୁତ ତରିକା ମୁଁ ତା'ର ଆଇଡ଼ିଆ ଅଛି ସାର୍। ଗୋଟେ ମେଡ଼ିସିନ୍ ଅର୍ଶନାଶକ ବୋଲି ଗୋଟେ ମେଡ଼ିସିନ୍ ଦେଉଛି, ଆଉ କିଛି ଜଡ଼ିବୁଟି ଦେଉଛି, ତାକୁ ବାଟିକିରି ଉଷୁମ କରିକି ମଲ ଦ୍ୱାରା ଲେପ ଦେବାକୁ ପଡ଼େ। ଲେପ ଦେଲେ ତା'ର ଥିକନେସ୍ ଆଉ ଫୁଲା ଅଂଶ ଗୁଡ଼ାକ ସବୁ ଶୋଷଣ କରିଦିଏ, ଯାହାଫଳରେ ଯେତେ ଖତରନାକ ପାଇଲ୍ସ ହେଲେ ବି ଶୀଘ୍ର ରିଲିଫ୍ ହୋଇପାରିବ। ତା'ପରେ ଥଣ୍ଡା ଜନିତ ରୋଗ ପାଇଁ ମୋ ପାଖରେ ବହୁତ ଭଲ ଔଷଧ ଅଛି। ଫ୍ୟାଟି ଲିଭର ପାଇଁ ମୋ ପାଖରେ ଗୋଟେ ବହୁତ ଅମଗ କୌଣସି ହାଲତରେ ଫେଲ୍ ମାରିବନି। ତା ସହ କୋଲେଷ୍ଟ୍ରୋଲ, ତା'ପରେ କିଡ଼ନୀ ଜାତୀୟ ରୋଗ ପ୍ରାଇମେରୀ ଷ୍ଟେଜ୍ରେ ଥିବ ବୋଲି ମୋ ପାଖରେ ଭଲ ହୋଇପାରିବ ସାର୍। କାଲି ବି ସମ ହସ୍ପିଟାଲରୁ ଆସିଛନ୍ତି, କିମ୍ସରୁ ବି ଆସିଛନ୍ତି, ଆଉ ମୋତେ ଦେଖା କରିକି ମୋଠାରୁ ମେଡ଼ିସିନ୍ ନେଇକି ଯାଇଛନ୍ତି ସାର୍। ନାଇଁ ନାଇଁ, ସେମାନେ ସେଠାରୁ ଆଗରୁ ମୋ ବିଷୟରେ ଜାଣିଥିଲେ, ତା'ପରେ ଆଉ ଥରେ ଦେଖିଲା ପରେ ତାଙ୍କ ମନରେ ଆଉ ଏକ୍ସଟ୍ରା କନଫିଡେନ୍ସ ଆସିଲା, ଆଉ ସେ ମେଡ଼ିସିନ୍ ଗୁଡ଼ାକ ଦେଖିକି ସେମାନେ ଆଉ ଅନ୍ୟାନ୍ୟ ତାଙ୍କର ଫ୍ରେଣ୍ଡମାନଙ୍କ ଠାରୁ ରିକମେଣ୍ଡେସନ୍ ପାଇକି ହିଁ ଆସିଛନ୍ତି ସାର୍। ମୋର ତ ଏମିତି କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ହୋଇପାରିବନି, ମୁଁ ଯେଉଁମାନେ ମଗାଇଲେ ମୋତେ ହ୍ୱାଟ୍ସଆପ୍ରେ ସେମାନଙ୍କୁ ଆଡ୍ରେସ୍ ମାଗେ,
ଆଉ ଫୋନ୍ ପେ କିମ୍ବା ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ ନେଇକି ସେମାନଙ୍କୁ କୋରିୟର୍ କିମ୍ବା ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ପଠାଇ ଦିଅନ୍ତୁ ସାର୍। ମୁଁ ନିଜ ହାତ ତିଆରି ମେଡ଼ିସିନ୍ ଟ୍ରାଡ଼ିସନାଲ୍ ମେଥଡ଼ରେ ହିଁ ତିଆରି କରେ ସାର୍।